ଘରଡିହ ନଥିବା ପରିବାରକୁ ସରକାର ଦେବେ ପଟ୍ଟା। ଘରଡିହ ନଥିବା ପରିବାରଙ୍କୁ ସରକାର ଦେବେ ଘରଡିହ ପଟ୍ଟା। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ହିତାଧିକାରୀ ଚୟନ କରାଯାଇ ସରକାର ପଟ୍ଟା ବଣ୍ଟନ କରିବେ। ଖୁବ୍ ଶୀଘ୍ର ସର୍ଭେ କାର୍ଯ୍ୟ ଶେଷ କରିବା ପରେ ଯୋଗ୍ୟ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏବେ ରାଜ୍ୟରେ ଯେଉଁମାନଙ୍କର ନିଜସ୍ୱ ଘରବାଡ଼ି କି ଡିହ ବୋଲି କହିଲେ କିଛି ନାହିଁ, ସେମାନଙ୍କୁ ସରକାରଙ୍କ ତରଫରୁ ପଟ୍ଟା ପ୍ରଦାନ କରାଯିବ। ନେଇ ମନ୍ତ୍ରୀ କହିଛନ୍ତି, 2018ରେ ହୋଇଥିବା ସର୍ଭେରେ ଯେଉଁମାନେ ଘର ପଟ୍ଟା ପାଇନାହାନ୍ତି, ଏବେ ବି ଘରଡିହ ଶୂନ୍ୟ ଅଛନ୍ତି, ସେମାନଙ୍କୁ ଯଥାଶୀଘ୍ର ପଟ୍ଟା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସେହିପରି ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷା ଅନୁଷ୍ଠାନ ଦଖଲରେ ଥିବା ସରକାରୀ ଜମିକୁ ସେମାନଙ୍କ ନାଁରେ ରେକର୍ଡ କରିବାକୁ ପଦକ୍ଷେପ ନିଆଯିବ। ଘରଡିହ ଶୂନ୍ୟ ପରିବାରକୁ କିପରି ନିର୍ଦ୍ଦିଷ୍ଟ ସମୟରେ ପଟ୍ଟା ପ୍ରଦାନ କରାଯିବ, ସେ ନେଇ ସମୀକ୍ଷା ବୈଠକରେ ଆଲୋଚନା ହୋଇଛି। ଏଥିପାଇଁ ଆସନ୍ତା 16 ତାରିଖରୁ ହିତାଧିକାରୀ ଚୟନ କରିବାକୁ ସର୍ଭେ ଆରମ୍ଭ ହୋଇ ସେପ୍ଟେମ୍ବର 15 ସୁଦ୍ଧା ସର୍ଭେ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ହୋଇଛି। ଆସନ୍ତା ଡିସେମ୍ବର ସୁଦ୍ଧା ସର୍ଭେ କାର୍ଯ୍ୟ ସାରି ଯୋଗ୍ୟ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯିବ।